ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ଜୁହାର। ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ ଯେ କୋଭିଡ୍ର ଥାର୍ଡ ଫେଜ୍ ଥାର୍ଡ ୱେଭ୍ ଗୋଟେ ଆସିବାର ସମ୍ଭାବନା ରହିଛେ। ତାର୍ ଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସତର୍କତା ରଖବାକେ ଆମକୁ ମଧ୍ୟ କହିଛନ୍, ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍, ଏବଂ ସେହି ବାବଦରେ ସବୁ ପ୍ରକାରର ହେଲ୍ଥ ଇନ୍ଫ୍ରାଷ୍ଟ୍ରକ୍ଚର୍କେ ମଧ୍ୟ ବୁଷ୍ଟ ଅପ୍ କରିବାର ଲାଗି ଆମକୁ ଜିଲ୍ଲା ପ୍ରଶାସନକେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛେ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବଲାଙ୍ଗୀର ଜିଲ୍ଲାର କାଣ ରହିଛେ କୋଭିଡ୍ର ସ୍ଥିତି ଏବଂ କେନ୍ ପ୍ରକାରର ଆମେ ସବୁ ପ୍ରିପେୟାରେଡ଼ନେସ୍ ଜିଲ୍ଲା ପ୍ରଶାସନର ରହିଛେ ସେଟା ମଧ୍ୟ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛେ। ଆପଣ ଜାଣିଛନ୍ ଆମର ବଲାଙ୍ଗୀରରେ ଲାଷ୍ଟ 2-3 ଦିନରୁ ମୋର ଦେନ୍ 100 କେସ୍ ପର୍ ଡେ ଆମର ବାହାରୁଛେ। ଆଜିକା ଡେଟ୍ରେ 500 ପ୍ଲସ୍ ଆମର ଆକ୍ଟିଭ କେସ୍ ରହିଛି। ସେଠାରୁ 42 ନମ୍ବର ଅଫ୍ କେସ୍ ଲେସ୍ ଦେନ୍ 18 ଇୟର୍ସ ଅଫ୍ ଏଜ୍ ଗ୍ରୁପ୍ର ଛୁଆ ପିଲାମାନେ ମଧ୍ୟ ଅଛନ୍। ଟେଷ୍ଟ ହାରାହାରି ଆମର 2500 ପ୍ଲସ୍ ଟେଷ୍ଟ ପର୍ ଡେ କରାଯାଉଛେ। ପ୍ରତ୍ୟେକ CHCରେ ବହୁତ ଗୁଡ଼ାଏ PHC ମୋବାଇଲ ଟିମ୍ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ତା ଛଡ଼ା ଆମର ଅର୍ବାନ ଲୋକାଲ ବଡ଼ିରେ, ଗଳି ଗୁଡ଼ାରେ, ବସ୍ତି ଗୁଡ଼ାରେ ଯାଇକି ମଧ୍ୟ ମୋବାଇଲ ଟିମ୍ରେ ଟେଷ୍ଟିଂ ହେଉଛେ। ଟେଷ୍ଟ ପଜିଟିଭିଟି ରେଟ୍ ଆରାଉଣ୍ଡ 3-4% ଆମର ରହୁଛେ। ଆଜିକା ଡେଟ୍ରେ 500 ପ୍ଲସ୍ ଆକ୍ଟିଭ କେସ୍ରୁ ଓନ୍ଲି 15 ହସ୍ପିଟାଲାଇଜେସନ୍ର ରିକ୍ୱାୟାରମେଣ୍ଟ ପଡ଼ି। ଆପଣମାନେ ଜାଣିଥିବେ ଯେ ଏଇ ପର୍ଟିକୁଲାର ୱେଭ୍ରେ, ଏଇ ପର୍ଟିକୁଲାର ଯେଉଁ କୋଭିଡ୍ ୱେଭ୍ ରହିଛେ, ସେଥିରେ ଆମେ ଦେଖୁଛେ ଯେହେତୁ ଲୋକମାନେ ବହୁତ ଭାବରେ ଭ୍ୟାକ୍ସିନେସନ୍ ସେମାନେ ନେଇଛନ୍, ସେଥିର୍ଲାଗି ହସ୍ପିଟାଲାଇଜେସନ୍ର ଯେଉଁ ରିକ୍ୱାୟାରମେଣ୍ଟ ଅଛି ସେଟା କମ୍ ପଡ଼ିଛି। ସେଥିର୍ଲାଗି ମୁଁ ଆଉଥରେ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଭ୍ୟାକ୍ସିନେସନ୍ଟା ଆପଣମାନେ ଯେନ୍ ଲୋକମାନେ ଛାଡ଼ି ଯାଇଛନ୍ କିମ୍ବା ସେକେଣ୍ଡ ଡୋଜ୍ ନିଅନ୍, ସେ ଲୋକମାନେ ଆକୁ ଆସିକରି ତାଙ୍କର ଭ୍ୟାକ୍ସିନେସନ୍ଟା ପୁରା କରିବେ। ଏବଂ 15-18 ବର୍ଷ ଯେନ୍ ଛୁଆମାନଙ୍କର ଲାଗି ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି, ତାର ମଧ୍ୟ ଫୁଲ୍ ଯେତେ ଶୀଘ୍ର ପାରିବେ ସେମାନେ ତାଙ୍କର ଡୋଜେସ୍ ମଧ୍ୟ ନେବେ। ସେକେଣ୍ଡ ରହୁଛି ଆମର କେନ୍ ପ୍ରକାରର ଜିଲ୍ଲା ପ୍ରଶାସନ ପ୍ରିପେୟାର୍ଡନେସ୍ ଅଛି କୋଭିଡ୍ ରିଲେଟେଡ଼। ଗୋଟେ ହେଲା ଟେଷ୍ଟିଂ, ଆପଣମାନେ ଜାଣିଛନ୍ ଆମେ ଗୁଡ଼ାଏ ମୋବାଇଲ୍ ଆଣ୍ଡ ଫିକ୍ସ ଟିମ୍ସରେ ଆମର ଟେଷ୍ଟିଂ କରାଯାଉଛେ। ଡେଲି ଟ୍ୱିଟର୍ରେ ମଧ୍ୟ ତାକୁ ଛଡ଼ାଯାଉଛେ କେନ୍ ଜାଗାରେ ଆମର ଟେଷ୍ଟିଂ ଟିମ୍ ପ୍ରେଜେଣ୍ଟ ରହିବା। ସେକେଣ୍ଡ ଭ୍ୟାକ୍ସିନେସନ୍ ମଧ୍ୟ ଆମର ନିୟର ଆବାଉଟ 120 ପ୍ଲସ୍ ଟିମ୍ସ ଆମର ଭ୍ୟାକ୍ସିନେସନ୍ରେ ଇନଭଲ୍ଭ ଅଛନ୍, ଆଉ ପ୍ରତ୍ୟେକ ଜାଗାରେ ସେମାନେ ଯାଇ କରିକି ଆଶା ଅଙ୍ଗନବାଡ଼ିମାନଙ୍କର ସହଯୋଗରେ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଉଛି।